ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ 2023-24 ଶିକ୍ଷାବର୍ଷର ପ୍ରାଦେଶିକ ମେଧା ଏବଂ ଭାରତୀ କୃଷ୍ଣ ଗଣିତ ମେଧା ପରୀକ୍ଷାରେ କବିସୂର୍ଯ୍ୟନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ରାଦେଶିକ ମେଧା ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବିସୂର୍ଯ୍ୟନଗରର ସପ୍ତମ ଶ୍ରେଣୀ ଛାତ୍ରୀ ମୋନାଲିସା ବିଷୋଇ ତୃତୀୟ ସ୍ଥାନ ଏବଂ ଛାତ୍ର ଅଂଶୁମାନ ମିଶ୍ର ନବମ ସ୍ଥାନ ହାସଲ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେଭଳି ଶ୍ରୀ ଭାରତୀ କୃଷ୍ଣ ଗଣିତ ମେଧା ପରୀକ୍ଷାରେ ମୋନାଲିସା ବିଷୋଇ ସପ୍ତମ ସ୍ଥାନ ହାସଲ କରିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ମିହିର କୁମାର ଶତପଥୀ, ଉପସଭାପତି ବଂଶୀଧର ପ୍ରଧାନ, ଯୁଗ୍ମ ସମ୍ପାଦକ ବୁଲୁ ପଲେଇ, ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ, ଷଷ୍ଠରୁ ଅଷ୍ଟମ ବିଭାଗର ଶୈକ୍ଷିକ ପ୍ରମୁଖ ନମିତା ରାଣୀ ପଲେଇ ଏବଂ ସମସ୍ତ ଗୁରୁଜୀ ଗୁରୁମା ଶିଶୁଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ। ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ। ଶିକ୍ଷା ବିକାଶ ସମିତି ଓଡ଼ିଶାର ଯୋଜନା ଅନୁସାରେ ପ୍ରାଦେଶିକ ମେଧା ତୃତୀୟ, ପଞ୍ଚମ, ସପ୍ତମ, ନବମ ଶ୍ରେଣୀ, ତା ସହିତ ଏହି ତୃତୀୟ, ପଞ୍ଚମ, ସପ୍ତମ, ନବମ ଶ୍ରେଣୀରେ ଗଣିତ ଦୃଷ୍ଟିରୁ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଏଭଳି ପରୀକ୍ଷା ଅନୁଷ୍ଠିତ ହୁଏ। ତେଣୁ ଦୀର୍ଘ 25 ବର୍ଷ ପରେ କବିସୂର୍ଯ୍ୟନଗର ଶିଶୁ ମନ୍ଦିରର ପ୍ରାଦେଶିକ ମେଧା ସପ୍ତମ ଶ୍ରେଣୀର ମୋନାଲିସା ବିଷୋଇ ତୃତୀୟ ଓ ଭାରତୀକୃଷ୍ଣ ମେଧାରୀ ସପ୍ତମ ସ୍ଥାନ, ତତ୍ସହିତ ମେଧାରୀ ଅଂଶୁମାନ ଭାଇ ଆମର ନବମ ସ୍ଥାନ ଅଧିକାର କରି ଏହି ଶିଶୁ ମନ୍ଦିରର ଗୌରବକୁ ବହୁଗୁଣିତ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବିସୂର୍ଯ୍ୟନଗରର ସମ୍ପାଦକ ହିସାବରେ ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଛି, କାରଣ ଆମ ବିଦ୍ୟାଳୟର ଦୀର୍ଘ 25 ବର୍ଷ ପରେ ଗୋଟେ ବିରଳ ସଫଳତା ଆମକୁ ପ୍ରାପ୍ତ ହୋଇଛି। ଆମ ବିଦ୍ୟାଳୟର ଦୁଇ ଜଣ, ଜଣେ ଛାତ୍ରୀ ଆଉ ଜଣେ ଛାତ୍ର ପ୍ରାଦେଶିକ ସ୍ତରୀୟ ମେଧା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବିଦ୍ୟାଳୟ ପାଇଁ ଅତୀବ ଗୌରବର ବିଷୟ ଇଏ। ମୋନାଲିସା, ସୁଶ୍ରୀ ମୋନାଲିସା, ସେ ଆମର ମେଧା ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଗଣିତ ମେଧା ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ସୌମ୍ୟ ଅଂଶୁମାନ, ସେ ଆମର ମେଧା ପରୀକ୍ଷାରେ ନବମ ସ୍ଥାନ ଅଧିକାର କରିଛନ୍ତି। ଯେହେତୁ ଏହା ଏକ ରାଜ୍ୟସ୍ତରୀୟ ପରୀକ୍ଷା, ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବେ ଗୌରବର ବିଷୟ। ରାଜ୍ୟସ୍ତରୀୟ ପରୀକ୍ଷାରେ ସଫଳତା ଭବିଷ୍ୟତ ପାଇଁ ମଧ୍ୟ ଆମକୁ ଆଶା ରଖେ। ଏହି ଦୁଇ ଜଣ ଭାଇ ଭଉଣୀ ଭବିଷ୍ୟତରେ ଦଶମ ଶ୍ରେଣୀକୁ ଯେତେବେଳେ ପହଞ୍ଚିବେ, ସେମାନେ ଦଶମ ଶ୍ରେଣୀରେ ମଧ୍ୟ ଆମ ରାଜ୍ୟ ସ୍ତରରେ କିଛି ଗୌରବ ରଖିବେ ବୋଲି ଆମେ ଆଶା ରଖିବୁ। ଏ କ୍ଷେତ୍ରରେ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସେମାନଙ୍କର ଉପଯୁକ୍ତ ଯତ୍ନ ନେଇ ସେମାନଙ୍କୁ ଭବିଷ୍ୟତରେ କେମିତି ଭଲ ମଣିଷ ହେବା ପାଇଁ ସେମାନେ ପ୍ରୟାସ କରିବେ, ଚେଷ୍ଟା କରିବେ। ଆଉ ଏ ପରିପ୍ରେକ୍ଷୀରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମଗ୍ର ପରିବାରକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମୋନାଲିସା ବିଷୋଇ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବିସୂର୍ଯ୍ୟନଗର, ଗଞ୍ଜାମର ଜଣେ ଛାତ୍ରୀ ଏବଂ ଚଳିତ ବର୍ଷ ହୋଇଥିବା ପ୍ରାଦେଶିକ ଓଡ଼ିଶା ସ୍ତରୀୟ ପ୍ରାଦେଶିକ ମେଧା ପରୀକ୍ଷାରେ ମୁଁ ସମଗ୍ର ଓଡ଼ିଶା ସ୍ତରୀୟ ବା ରାଜ୍ୟ ସ୍ତରୀୟରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭାରେ ମୁଁ ସପ୍ତମ ସ୍ଥାନ ଅଧିକାର କରିଛି। ଏହି ସଫଳତା ପଛରେ ମୋର ପ୍ରଥମେ ମୋର ପିତାମାତାଙ୍କର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜନଙ୍କର ହାତ ରହିଛି। ମୁଁ ଅଂଶୁମାନ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କବିସୂର୍ଯ୍ୟ ନଗର ବିଦ୍ୟାଳୟର ଏକ ଜଣେ ଛାତ୍ର। ମେଧା ବୃତ୍ତି ସପ୍ତମ ଶ୍ରେଣୀରେ ମୁଁ ଓଡ଼ିଶାରେ ନବମ ସ୍ଥାନ ସଫଳତା, ନବମ ସ୍ଥାନରେ ସଫଳତା ପାଇଛି। ଏହି ସଫଳତା ପଛରେ ମୋର ବାପା ମା, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଅନ୍ୟ ସମସ୍ତ ଗୁରୁଜନମାନଙ୍କ ଶ୍ରେୟ ରହିଛି।